ଭାଗବତ ମୋତେ ଯାହା ଶିଖେଇଛନ୍ତି, ଭାଗବତ କ'ଣ ଶିଖେଇଛନ୍ତି? ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ, ଜନଙ୍କୁ ନମଣିବ ନର ଜନଟି ସାକ୍ଷାତ ଈଶ୍ୱର, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ, ବୋଲି ନନ୍ଦ ନନ୍ଦନ ଭଗବାନ କି, ଜନଙ୍କୁ ନ ମଣିବ ନର ଜନଟି ସାକ୍ଷାତ ଈଶ୍ୱର, ଅତେ ଆପଣମାନେ ସମସ୍ତେ ଈଶ୍ୱର ଜ୍ଞାନରେ ଏଠି ବିରାଜମାନ ଅଛନ୍ତି, ମଞ୍ଚରେ ଥାଇ ହାତ ବଢ଼େଇ ଆପଣମାନଙ୍କର ପାଦ ଛୁଇଁଛି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତଙ୍କର ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିରେ ଏ ଅମୃତ ସତସଙ୍ଗ ଦରବାରକୁ। ଏଇଠି ମୋର ମା ମାନେ ବାପା ମାନେ, ଭଗବାନଙ୍କ କଥା କିଏ ବା କହିପାରିବ? କେତେ କିଏ ତାଙ୍କ ବିଷୟରେ ଜାଣିଛି? କେହି ଆମେ କିଛି ଜାଣିନେ। ଅନ୍ଧ ହାତୀ ଦେଖିଲେ, ଜଣଙ୍କର ହାତଟା ପେଟରେ ବାଜିଲା, ପେଟରେ ଯାହାର ହାତ ବାଜିଲା ସିଏ କହିଲା ହାତୀ ହେଉଛି ଆମ ଘରର କାନ୍ଥ ଭଳିଆ, ଯିଏ ହାତୀର ଗୋଡ଼କୁ କୁଣ୍ଢେଇଲା ସିଏ କହିଲା ହାତୀଟା ହେଉଛି ଗୋଟାଏ ଖୁଣ୍ଟ ପରିକା, ଆଉ ଯିଏ ହାତୀର ଥୋଡ଼ ପାହାଡ଼ରେ ଓହଳି ଶିଖିଲା ସିଏ କହୁଛି ହାତୀଟା ପୁରା ଗାଁ ମୁଣ୍ଡ ବରଗଛ ଓହଳ ପରିକା। ଅର୍ଥାତ୍ ଆମେ ସମସ୍ତେ ଅନ୍ଧ, ଭଗବାନଙ୍କର ସ୍ୱରୂପ ଏତେ ବଡ଼ ଯେ, ଏତେ ବିରାଟ ଯେ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଯେ ବ୍ୟାପିଛନ୍ତି, ଯେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ ସହସ୍ରପାତ, ତାଙ୍କର ନାମ ତାଙ୍କର ଲୀଳା ତାଙ୍କର ଗୁଣ କିଏ ବା ବର୍ଣ୍ଣନା କରିପାରିବ? ତଥାପି ଆମେ ସମସ୍ତେ ଯେତେବେଳେ ଏକାଠି ହେଇଛେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ ଆପଣଙ୍କ କଥା କହି ଶିଖିନୁ, ଆପଣଙ୍କ ଗୁଣ ଗାଇ ଶିଖିନୁ, ଆପଣ ଆସି ନିଜେ ବକ୍ତା ହୁଅନ୍ତୁ, ଆପଣ ନିଜେ ନିଜର କଥା କୁହନ୍ତୁ। ପ୍ରଭୁ ଆପଣ ଆପଣଙ୍କ କଥା କହି ପୁଣି ସମସ୍ତଙ୍କ ଅନ୍ତରରେ ଥାଇ ଏ କଥା ଗୁଡ଼ିକୁ ଗ୍ରହଣ କରନ୍ତୁ। ତେଣୁ ଶ୍ରୋତା ହୁଅନ୍ତୁ ଭଗବାନ, ବକ୍ତା ହୁଅନ୍ତୁ ଭଗବାନ, ଭଗବାନମୟ ହଉ ଏ ପରିବେଶ। ତେଣୁ ମା ମାନେ ବାପା ମାନେ, ଜୀବନରେ ଆଜି ପରା ଦିନ ଆଉ ଆସିବନି, ଆଜି ସନ୍ଧ୍ୟା ଅନ୍ତର ହେଇଗଲେ ସରିଗଲା, ତେଣୁ ଆଜିର ଦିନଟିକୁ ଏଇ ମୁହୂର୍ତ୍ତଟିକୁ କେମିତି ଭଲରେ ବ୍ୟବହାର କରିବା, ଯେଉଁ ସତସଙ୍ଗ ଟିକକ ଜୀବନରେ ମିଳିଛି ତାକୁ ଟିକେ କାର୍ଯ୍ୟରେ ଲଗେଇବା। କାର୍ଯ୍ୟରେ ଲଗେଇବା ପାଇଁ ଯିଏ ଯେଉଁଠି ଉପସ୍ଥିତ ଅଛେ ସମସ୍ତେ ଆନନ୍ଦରେ ଆଗ୍ରହରେ ଭଗବାନଙ୍କ ପାଖରେ ନିଜକୁ ଆସ ଶରଣାପନ୍ନ କରିବା। କେମିତି ଶରଣାପନ୍ନ କରିବା? ନା ଭଗବାନ ହେଉଛନ୍ତି ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ, ସେ ସ୍ତବ ପ୍ରିୟ, ସେ ସ୍ତୁତି ପ୍ରିୟ, ସେ ବନ୍ଦନା ପ୍ରିୟ, ସେ କୀର୍ତ୍ତନ ପ୍ରିୟ। ଭଗବାନଙ୍କୁ ଖୁସି କରିବାର ସର୍ବୋତ୍କୃଷ୍ଟ ପନ୍ଥାଟି ହେଉଛି ତାଙ୍କ ପାଇଁ ଭଜନ ଜଣାଣ କୀର୍ତ୍ତନ ବନ୍ଦନା ଗାଇବା। ଆସ ସମସ୍ତେ ଏକାଠି ହବା, ସର୍ବେ ହୋଇଣ ଏକମୁଖ ଡାକିବା ନାରାୟଣ ରଖ। ତେଣୁ ଏ ଯେଉଁ ଆସର ପ୍ରସ୍ତୁତ ହେଇଛି, ଏ ଆସରରେ ଯେତେ ଆମେ ଏଠି ଅଛେ, ଭୁଲ ହଉ ଠିକ ହଉ, ଭଗବାନ ଯୋଡ଼ିଏ ହାତ ଦେଇଛନ୍ତି, ତାଳି ତାଳି ମାରିବା, ତାଳିରେ ତାଳିରେ ମୁଁ ଯାହା ମଞ୍ଚରୁ ଗାଇବି ମୋ ସାଙ୍ଗରେ ଗାଇବାକୁ ଚେଷ୍ଟା କର। ଦେଖି ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ, ଜଗନ୍ନାଥ ଅନ୍ତରିଜାମୀ, ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ, ଜଗନ୍ନାଥ ଅନ୍ତରିଜାମୀ। ଏଇଠି ମୋର ମା ମାନେ ବାପା ମାନେ, ଏଇଟା ନାଟ ତାମସା ନୁହଁ, ଆମେ କ'ଣ କରିବାକୁ ବସିଛେ? ସତସଙ୍ଗ କରିବାକୁ ବସିଛେ, ହରି କଥା ଶୁଣିବା ପାଇଁ ବସିଛେ। ଯାହାକୁ ଭଗବାନ ଦୁଇ ହାତ ଦେଇଛନ୍ତି ସେ ଦୁଇ ହାତ ଲଗେଇବ, ଗୋଟିଏ କରତାଳି ମାରିବ, ଗୋଟିଏ କରତାଳି ଗୋଟିଏ ନମସ୍କାର, ଭଗବାନ ତାଙ୍କ ଖାତାରେ ଲେଖିବେ ଯେ ଆଜିର ଦିନରେ ଅମୁକ ଲୋକ ମୋତେ ସତସଙ୍ଗ କରୁ କରୁ ଗୋଟିଏ ପ୍ରଣାମ କରିଥିଲା,
ଭଗବାନ ଯାହାକୁ ଗୋଟିଏ ହାତ ଦେଇଛନ୍ତି ସେ ଗୋଟିଏ ହାତ, ଭଗବାନ ଯାହାକୁ ହାତ ଦେଇନାହାନ୍ତି ସିଏ ଏ ସଭାରେ କରତାଳି ଦେଇ କୀର୍ତ୍ତନ କରିପାରିବ ନାହିଁ। ଆଉ ଯଦି ହାତ ଥାଇକିରି କିଏ ତାଙ୍କ କାମରେ ହାତକୁ ନ ଲଗାଉଛି, ଭଗବାନ କହିବେ ଆର ଜନ୍ମକୁ ଆର ହାତ ଗୋଡ଼ ଗୁଡ଼ା ଆଉ ଦରକାର ହଉନାହିଁ, ତାକୁ ସାପ କେଞ୍ଚୁଆ ଏମିତିଆ ଜନ୍ମ କିଛି ଦବା, କ'ଣ ଇଏ କରିବ ହାତ ଗୋଡ଼ ଗୁଡ଼ାକ ନେଇକିରି। ତେଣୁ ଯାହାର ପ୍ରଭୁ ଦେଇଥିବା ସୁନ୍ଦର ହାତ ଆଉ ପାଦ ଅଛି ତାଙ୍କ କାମରେ ଟିକେ ଲଗାଅ। ତୁଣ୍ଡ ଦେଇଛନ୍ତି ପ୍ରଭୁ, ଜିଭଟିଏ ଦେଇଛନ୍ତି, ଜିହ୍ୱାରେ ସୁନ୍ଦର କୃଷ୍ଣ ନାମ ଉଚ୍ଚାରଣ କର, ଚାଲ ଖୁସି ହୁଅ, ଆନନ୍ଦ ହୁଅ, ଜୀବନକୁ ସୁନ୍ଦର କର। ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ, ଜଗନ୍ନାଥ ଅନ୍ତର୍ଯ୍ୟାମୀ, ଜୟ ଜୟ ଜଗନ୍ନାଥ ମମ ସ୍ୱାମୀ, ଜଗନ୍ନାଥ ଅନ୍ତର୍ଯ୍ୟାମୀ। ତମେ ଟିକେ ରହିଯା ବାବୁ, ଏତେ ଭାଇ ଏତେ ମା ମାନେ ମୋର ଅଛନ୍ତି, ଯଦି ପ୍ରଭୁଙ୍କ ନାମ ପ୍ରେମରେ ଟିକେ ଗାଇବେ ଇଏ ପାଲ ଚିରିଯିବା କଥା। ମୁଁ ଟିକେ କାନ ପାରିଛି, ଦେଖିବା ମୋର ଭାଇମାନେ ମା ମାନେ ମୋ ସାଙ୍ଗରେ ଗାଉଛନ୍ତି କି ନାହିଁ। ଜୟ ଜୟ ମୁରଲୀ ମନୋହର ନନ୍ଦଲାଲା, ଜେନେରେଟର ଶବ୍ଦ ଟିକେ ଟିକେ ଶୁଣାଯାଉଛି, ଆଉ ବାକି ଆଜି କେହି ବୋଧେ ଖାଇନାହାନ୍ତି। ହଁ ଆହୁରି ସହଜିଆ କୀର୍ତ୍ତନ ଗାଉଛି ଦେଖିବା। ହଁ ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଆ ଟିକେ ଟିକେ ଇଆଡ଼ୁ ଆଇଲା, ଏଇପଟ ବୈକୁଣ୍ଠ ଧାମ ଯିବା ବାଟଟା ଏଇପଟୁ ଖୋଲିବ, ଦେଖି ଆଉ ଟିକେ ଜୋରେ ହବ। ହଁ ବୋଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ମୋ ମା ମାନେ କଣ ଫ୍ୟୁଜ୍ ହେଇଯାଉଛନ୍ତି, ମା ମାନେ ତ ସବୁଠୁ ଗୋଟେ ହରିବୋଲ ହୁଳହୁଳି ହବ ବୋଲେ ଆନନ୍ଦ କବାର। ହଁ ମା ମାନଙ୍କ ଅଛନ୍ତି ତାହେଲେ, ମୁଁ କହିଲି ମା ମାନେ ବୋଧେ ପଳେଇ ଯାଇଛନ୍ତି, ଏଇପଟୁ ବେଶୀ ଗୋବିନ୍ଦ ଜୟ ଜୟ ଆସିବ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ବାବା ବଢିଆ, ସମସ୍ତଙ୍କ ଠୁ ଆସିବ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ବୋଲୋ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ବୋଲ ମୁରଲୀ ମନୋହର ନନ୍ଦଲାଲା ଗୋବିନ୍ଦ।
लाला गोविंद गोविंद गोपाला मुरलीधर भगवान की जय टा एमती हब गान ओरती नहीं कि आरती शब्द अर्थ कौन जानी जहा हृदय भगवान प्रति व्याकुल भाव अच्छी एत जय शब्द उठब भगवान वैकुंठ से बस श्रवण करे जे आज जो मैंने मो कार्यक्रम सामिल होती मत पाइबा मनरे बड़ व्याकुल भाव अच्छे बोलिए जगन्नाथ भगवान की जय कहला भगवान जोड़े जोड़े हाथ दे कहली पा जी जोड़े हाथ नहीं जोड़े हाथ टेकव भगवान जहाँ को हाथ देना से कौठू आेकव आउ भगवान उपर थी लक्ष्य कर भगवान जी आसीस्टाट मंत्री ना हूँ चित्रगुप्त चित्र मान कौन फटो फटो अच्छा गुप्त मान कौन ना लुचिकिरी लुचिकिरी फटो उठा कैमेरा एवं सब एटीएम आड़े सियाड़े लगुच आमर किंतु भगवान जन्म बेलू आम उपर कैमेरा लगे कौन करुच विषय कौन कथा होता विषय भावुच कि नहीं शास्त्र भागवत पुराण पढ़ुच कि नहीं विषय तुम्हें जेपरी कहुच जेपरी भावुच जेपरी चिंता करुच से सबू रेकर्ड कर हाँ तदनुजाई पाप फल पुण्य फल से तुमको देवे तेणु चलुन जी करके भगवान को खुशी करने घंटे दि घंटा जहाँ पाइबा जीवन रे चेष्टा करवा प्रेम रे कहवा बोलिए जगन्नाथ भगवान की केड़े बढ़िया भाई मैंने माँ मैंने मोर एमती रहा दि घंटा पूरा उत्ताला रहा कहीं से भगवान भाव से उद्बुद्ध नथा गुड़ाक कान में पशिले भी किसी मूल्य दबन भागवत बड़ चमत्कार शब्द कहले श्रवण मात्रे मोक्ष पाई मान खाइ गोविंद समस्ते गोविंद अदुग लुचि मकर बोलिए नंदनंदन भगवान की सांगे सांगे चार्ज कमी गला बोल नंदनंदन भगवान की जय। हा श्रवण मात्रे मुख्य पाई जी खाली ए कथा गुडा को टिके मन देकरी सुनी दबो भगवान को दुआरे ता जगह पक्का है गला यदि भगवान एडे बड़ कथा कहउचंती ताले आमे काई के तंग कथा रे टिके मन न दबा ए जो मंदिर प्रतिष्ठा होउची आजिरो मास ना कोन कार्तिक मास बुझल कि मोर माँ मैंने बापा मैंने ये मासर ना हूँ कार्तिक मास ये कार्तिक मास रे कौन एमती महिमा अच्छी ना ये कार्तिक मासर बड़ महिमा अच्छी से भगवान ए मास रे भारी खुशी था मन देकर कथा शुण कार्तिक मासर अन्य नाम हूँ दामोदर मास
ଦାମ ଶବ୍ଦର ଅର୍ଥ ହେଉଛି ଦୌଡ଼ି, ଉଦର ଶବ୍ଦର ଅର୍ଥ ହେଉଛି ପେଟ। ଭଗବାନଙ୍କର ପେଟ ବା ଅଣ୍ଟାରେ ଯେଉଁଦିନ ଠାରୁ ଦୌଡ଼ି ବନ୍ଧା ହେଇଗଲା ସେଇଦିନ ଠାରୁ ଭଗବାନଙ୍କର ନାମ ହେଇଗଲା ଦାମୋଦର। ଆପଣ କହିବେ ଦାମୋଦର ଭଗବାନଙ୍କ ଅଣ୍ଟାରେ କେଉଁଦିନ ଦୌଡ଼ି ବନ୍ଧା ହେଲା କି? ଶୁଣ ଶୁଣ, ଭାଗବତ ପୃଷ୍ଠାରୁ କୃଷ୍ଣ ଚରିତର ଛୋଟିଆ ଲୀଳାଟିଏ ମନ ଦେଇକିରି ଶୁଣ।